ଯୋଉ ପ୍ରାଦୁର୍ଭାବ, ଯୋଉ ଗୁଣ୍ଡାଗିରି ଚାଲିଛି, ଗୋଟେ ନୂତନ ସମୀକରଣ ମୁଁ ତାଙ୍କ ଷ୍ଟେଟମେଣ୍ଟ ଆପଣଙ୍କୁ କହିକିରି ମୋର ପର ଷ୍ଟେପକୁ ଯିବି। ଗୋଟେ ନୂଆ ରାଜନୀତି ମଧ୍ୟ ଓଡ଼ିଶା ଇତିହାସରେ ଧର୍ମଶାଳାରେ ଚାଲିଛି। କଣ ନା କି ଗୋଟେ ଦାଦାଗିରି ଚାଲିଛି, ଗୋଟେ ଭାଇଗିରି ଚାଲିଛି, ଗୋଟେ ଗୁଣ୍ଡାଗିରି ଚାଲିଛି। ପୂର୍ବରୁ ଆପଣମାନେ ଏମିତି ଦେଖୁନଥିବେ। ନିଶ୍ଚିତ ଭାବରେ ଆମେ ଜାଣିଛୁ ଓଡ଼ିଶାରେ ପୂର୍ବରୁ ବିଜେଡି ସରକାର ଥିବା ସମୟରେ ଧର୍ମଶାଳାରେ ଚୋର ସାମ୍ରାଜ୍ୟ ବିସ୍ତାର କରିଥିଲା, କିନ୍ତୁ ଗୋଟେ ଗ୍ୟାଙ୍ଗଷ୍ଟର ସାମ୍ରାଜ୍ୟ ବିସ୍ତାର କରିବ ବୋଲି ଲୋକମାନେ କେବେ ଭାବିନଥିଲେ। ପ୍ରମାଣ ଏକ୍ସାକ୍ଟଲି ପ୍ରମାଣ ମୋ ଠାରୁ ଆପଣଙ୍କ ମାନଙ୍କ ପାଖରେ ବୋଧେ ବହୁତ ଭଲ ଭାବରେ ଥିବ। ମୁଁ କ୍ଲାରିଫାଏ କରିକି ଆପଣ ମାନଙ୍କ ପାଖରେ ସୂଚାଇ ଦେଇଛି କି ବର୍ତ୍ତମାନ ପୂର୍ବ ବିଧାୟକ ପାଖରେ ଆପଣ ଜାଣିଥିବେ, ଆପଣଙ୍କ ପାଖରେ ପୂର୍ବ ବିଧାୟକ ଯୋଉ ଚୋରି କରୁଥିଲେ ଆପଣ କୁହାଯାଇଛି, ଆପଣଙ୍କ ପାଖରେ ବି ପ୍ରମାଣ ଥିଲା କି? ଆପଣଙ୍କ ପାଖରେ ନଥିବ। ପ୍ରମାଣ କିଏ ନା ପ୍ରମାଣ ହେଲା ଏ ଆଖି, ଜନତାଙ୍କର ଲୁଭ। ଏ ପ୍ରମାଣ ହେଲା ଜନତା ତାଙ୍କର ଲିଡରକୁ, ଯିଏ ଜନସମର୍ଥନ, ଯିଏ ଜନତାଙ୍କୁ ପ୍ରୋଟେକ୍ସନ ଦିଏ, ତାଙ୍କ ପାଖରେ ଯୋଉ କଥାଟି ପହଞ୍ଚେ ସେଇଟା ହେଲା ପ୍ରମାଣ। ତାଠୁ ବଡ ପ୍ରମାଣ ମୁଁ କଣ ଦେବି ଆପଣଙ୍କୁ? ମୁଁ ଆପଣଙ୍କୁ ପଚାରୁଛି, ଆପଣ କେତେଟା ଖଣି ମାଫିଆ, ଜଙ୍ଗଲ ମାଫିଆ, ବାଲିଚରଙ୍କୁ ଆପଣ ଏଇ ଧର୍ମଶାଳା ବିଧାୟକ ଯିଏ ଜିତିକିରି ଆସିଛନ୍ତି 3 ମାସ ଭିତରେ କଣ କରିଛନ୍ତି ଯାହା କହିକିରି ଜିତିଥିଲେ? କେତେ ଜଣଙ୍କୁ ଜେଲ ପଠେଇଛନ୍ତି, କେତେ ଜଣଙ୍କୁ ସେ ଆକ୍ସର ଦେଇଛନ୍ତି ଯୋଉଥିପାଇଁ ସେ ଆଜି ଜିତିଥିଲେ? ମୋର ପ୍ରଶ୍ନ ଆପଣଙ୍କୁ ସେଇଟା, ତେଣୁ ମୁଁ ଏଇ କହି ରଖିବାକୁ ଚାହେଁ। କିନ୍ତୁ ମୁଁ ଯାହା ମୁଁ ତ ନିଜେ ଅନୁଭବ କରିନି, ଧର୍ମଶାଳା ବାସୀଙ୍କର 3 ମାସ ଭିତରେ ଯୋଉ ପ୍ରକାର ଏଠି ଗୋଟେ ବାତାବରଣ ଖେଳି ଯାଇଛି, ଗୋଟେ ଭୟାବହ ବାତାବରଣ, ତ ଆପଣମାନଙ୍କ ପାଖରେ ମୁଁ ଏଇ ପ୍ରେସ୍ କନଫରେନ୍ସ ଜରିଆରେ ସୂଚାଇଲି। ଏଇଠି ଗୋଟେ ଭାଇଗିରି, ଗୋଟେ ଦାଦାଗିରି, ଗୋଟେ ଗୁଣ୍ଡାଗିରିର ଶାସନ ମୋତେ କାଇଁ ଦେଖିବାକୁ ଲାଗିଲା, ଏବଂ ତା ମଧ୍ୟ ସତ୍ୟାସତ୍ୟତାର 100 ଭାଗ ଜନତାଙ୍କ ଦ୍ୱାରା, ଆପଣମାନଙ୍କ ଦ୍ୱାରା ମୁଁ ଯାହା ଦେଖିବାକୁ ପାଇଲି, ଯାହା ଶୁଣିଛି, ଯାହା ଦେଖୁଛି, ତେଣୁ ଏଭଳି କୌଣସି ଲିଡର ବା ନେତା ହୁଅନ୍ତି ନାହିଁ। ଏ ଧର୍ମଶାଳା ହେଲା ଜନତାଙ୍କର ମାଟି ମାର, ଏଠି ବିକାଶର ଧର୍ମଶାଳା, ଏଠି ବିକାଶ ଦରକାର, ଏଠି ଛାତ୍ରଛାତ୍ରୀମାନଙ୍କ ପାଇଁ ଚାକିରି ଦରକାର, ଏଠି କୃଷକମାନଙ୍କ ପାଇଁ ଦରକାର କାମ, କୋଲ୍ଡ ଷ୍ଟୋରେଜ ଦରକାର, ଯେଉଁଠି ମୁଁ ପରିବା ରଖିବା ପାଇଁ କୋଲ୍ଡ ଷ୍ଟୋରେଜ ନାହିଁ, ଏଠି ରାସ୍ତାଘାଟର ବିକାଶ ଦରକାର, ଏଠି ଜଳ ପାନୀୟ ଜଳର ବ୍ୟବସ୍ଥା କରିବା ଦରକାର, ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରିବା ଦରକାର, ଶିକ୍ଷା କ୍ଷେତ୍ରରେ ଗୋଟେ ସେଣ୍ଟ୍ରାଲ ସ୍କୁଲ ହେବା ଦରକାର, ଯେଉଁମାନେ ପିଲାମାନେ ପାଠ ପଢିବାକୁ ଅସୁବିଧା ହେଉଛି, ତେଣୁ ଏଇଟାକୁ ନେଇକି ଚାଲିବା ଦରକାର। ଏଇଟା ନୁହଁ ଯେ ଆମେ ଜଙ୍ଗଲ ଜମି ଖଣି ମାଫିଆଙ୍କୁ ନିଜ ଛତ୍ର ଛାୟା ତଳେ ରଖିକିରି ଆମେ ଶାସନ କରିବା, ଲୋକଙ୍କୁ ଡରେଇବା, ଲୋକଙ୍କୁ ଧମକେଇବା, ଏଇ ପାର୍ଟିରୁ ଆମେ ଜିତିଛୁ, ଆମେ ଏଇ ପାର୍ଟି ଲୋକଙ୍କୁ ଏଇଆ କରିବୁ। ମୋ ଲୋକ ଧର୍ମଶାଳା, ମୋର ପାର୍ଟି ବୋଲି କୋଉଠୁ ଆସିଲା? ଆପଣ ମାନଙ୍କଠୁ ଅଧିକ ମୁଁ କହିପାରିବିନି। ଆପଣ ମାନଙ୍କ ଫେସରେ ବି ମୁଁ ଗୋଟେ ଭୟାବହ ବାତାବରଣ ଦେଖିବାକୁ ପାଉଛି, ବୋଧେ ଏଇ ବୁମ୍ ମାଧ୍ୟମରେ ମୁଁ ଯାହା ଦେଖିବାକୁ ପାଉଛି। ଡିଷ୍ଟିଙ୍ଗ ବିଧାୟକ ହିମାଂଶୁ ଶେଖର ସାହୁ ବା ଲିକୁ ବାବୁ ଯେଉଁଭଳି ଭାବରେ ସରଳତାର ଫାଇଦା ନେଇଛନ୍ତି ଧର୍ମଶାଳା ବାସୀଙ୍କର, ମୁଁ ତାକୁ ଆପଣ ମାନଙ୍କ ମାଧ୍ୟମରେ, ଜନତାଙ୍କ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛି କି ଏଭଳି ଧର୍ମଶାଳା ବାସୀଙ୍କର ହୃଦୟକୁ ସରଳତାର ସୁଯୋଗ ନେଇକିରି କାମ କରନ୍ତୁ ନାହିଁ। ଏଠି ଯୋଉ ପିସି ନଉଛନ୍ତି, ଯା ଚାନ୍ଦା ନଉଛନ୍ତି ନିଜର ପକେଟ ଗରମ କରିବା ପାଇଁ, ତାହା ବନ୍ଦ କରାଯାଉ, ପ୍ରତ୍ୟେକ ଦୋଷୀ କି ଦଣ୍ଡ ମିଳୁ, ଦାଦାଗିରି ଶାସନ ନ ଚାଲୁ। ଯୋଉ ପର୍ଯ୍ୟନ୍ତ ଏଇଭଳି ଦାଦାଗିରି ଶାସନ ଏଠି ଚାଲିବ, ସେତି ପର୍ଯ୍ୟନ୍ତ ମଧୁସ୍ମିତା ଆଚାର୍ଯ୍ୟ ପ୍ରୋଟେକ୍ସନ ଦଉଥିବ, ଦବ ଦେଇଛି। ଦେଖନ୍ତୁ, ଏଇଟା ଆପଣ ପ୍ରଶ୍ନ ପଚାରିବା ଆଉ ମୁଁ ଉତ୍ତର ଦେବାଟା ମୋତେ କାହିଁକି ମାନେ ଠିକ୍ ଲାଗୁନି, କାରଣ ଦିବଙ୍ଗତ ଆମେ ପୂର୍ବରୁ ଲାଗିଛୁ ଯେତେବେଳେ ଏଇ ଶବ୍ଦଟି, ଯିଏ ବି ଲିଡର ହୁଅନ୍ତୁ ଆମର ରାଜନୀତିର ଉର୍ଜ୍ଜରେ ରାଜନୀତିରୁ ଛାଡ଼ିଦେଲେ ସେମାନେ ଆଜି ନାହାନ୍ତି। ସେମାନେ ବହୁ ବିକାଶ କରିଛନ୍ତି, ମେ ବି ତାଙ୍କ ସମୟରେ ସେ କୌଣସି ଅଲଗା ମାନେ କାମ ହେଇଥାଇପାରେ, କିନ୍ତୁ ତାଙ୍କ ବିକାଶ ତାଙ୍କ ଭାବଧାରାକୁ ନେଇକିରି ସେ ଆଜି ନାହାନ୍ତି।
ଏଭଳି ଷ୍ଟାଚ୍ୟୁକୁ ଯେଉଁଭଳି ଭାବରେ କପଡ଼ା ଗୁଡ଼ା ହେଲା, ଇଏ କୋଉ ଗୁଣ୍ଡାଗିରି? ଆମ ପାଇଁ ଗୋଟେ ଆଇନ ଅଛି, ଆମ ପାଇଁ ଗୋଟେ କାମ କରିବାର ଗୋଟେ ପ୍ରଣାଳୀ ଅଛି। ଆମେ ଯଦି ସ୍ୱର୍ଗତ କାଙ୍ଗାଳୀ ପଣ୍ଡାଙ୍କ ପାଇଁ, ସ୍ୱର୍ଗତ ରବି ଲାବଣ୍ୟଙ୍କ ପାଇଁ, ଆମେ ଷ୍ଟାଚ୍ୟୁ ପାଇଁ ଦାବି କରିବା, ତାହେଲେ ଏଇ ଦାବି ପତ୍ରଟି କାହା ପାଖକୁ ଯିବା ଉଚିତ? ଆପଣ ମାନେ କୁହନ୍ତୁ, ଏଠି ପ୍ରଶାସନ, ଏଠି ବିଡିଓ ଅଛି, ଏଠି ତହସିଲଦାର ଅଛି, ଏଟା ତାଙ୍କ ମାଧ୍ୟମରେ ଆମେ ଯଦି ଷ୍ଟାଚ୍ୟୁ ଉଠେଇବା ୟା କାହାର ଷ୍ଟାଚ୍ୟୁକୁ ଆମେ ପୁନଃ ଦବା ସେଇଠି ଲଗେଇବା, ତାହେଲେ ଆମର ଗୋଟେ ପ୍ରୋଟୋକଲ ଅଛି। ୱି ଗୋ ଥ୍ରୁ ଦାଟ ପ୍ରୋଟୋକଲ, ନଟ ଦାଟ କି ଆମେ ଗୁଣ୍ଡାରାସ ଭାବରେ ଆମେ ଆଜି କମଳା ରଙ୍ଗର କପଡ଼ା, ଆପଣ କିଏ ସାହସ ଦେଲା ଏଭଳି କାମ କରିବାକୁ? ଆପଣ କଣ ନିଜକୁ ଭାବିଲେ? ସେଥିପାଇଁ ଆପଣଙ୍କର ଯୋଉ ମୁଁ ଗୋଟେ ୱାର୍ଡ ଆପଣଙ୍କୁ କହିଲି, ଏଠି ଚୋର ଶାସନ ଚାଲିଥିଲା, ଏଠି ଡକାୟତ ଉଦ୍ୟରେ ଗ୍ୟାଙ୍ଗଷ୍ଟାର ଶାସନ। ଗ୍ୟାଙ୍ଗଷ୍ଟାର ମାନେ ଆପଣ ମାନଙ୍କଠୁ ଅଧିକ ମୁଁ ଜାଣିଥିବେ, ମୋ ଠାରୁ ମୁଁ ଆପଣ ମାନଙ୍କଠୁ ଅଧିକ ଜାଣିନି। ଗ୍ୟାଙ୍ଗଷ୍ଟାର କିଛିଟା ନିଜେ ନେତା, ଆଉ ତାଙ୍କ ସହିତ ପୂର୍ବରୁ ଯୋଉମାନେ ଉଦ୍ଦେଶ୍ୟମୂଳକ ଭାବରେ ଜିତିବା ପାଇଁ ଚେଷ୍ଟା କରିକିରି ଧର୍ମଶାଳାକୁ ଲୁଟିବା ପାଇଁ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗ୍ୟାଙ୍ଗଷ୍ଟାର କୁହାଯାଏ। ଆଉ ସେ ଗ୍ୟାଙ୍ଗଷ୍ଟାର ବୋଧହୁଏ ଲିକୁବାବୁ ଭୁଲି ଯାଉଛନ୍ତି ଯେ ଯୋଉ ପ୍ରକାର ସେ ଷ୍ଟେଟମେଣ୍ଟ ଦେଇଥିଲେ ଜିତିବା ପୂର୍ବରୁ, ସେ ପୁନଃ ତାକୁ ମନେ ପକାନ୍ତୁ। ଧର୍ମଶାଳା ବାସୀଙ୍କର ସରଳତାର ସୁଯୋଗକୁ ଫାଇଦା ନିଅନ୍ତୁ ନାହିଁ। ଆଉ ଯୋଉ ପର୍ଯ୍ୟନ୍ତ ଆପଣମାନଙ୍କ ଆଗରେ କଥା ଦେଲି, ଯୋଉ ପର୍ଯ୍ୟନ୍ତ ଏଠି ଗୁଣ୍ଡା ରାସ୍ତା ଥିବ, ଶୃଙ୍ଖଳିତ ମୋର ଧର୍ମଶାଳା ରହିବ ନାହିଁ, ମୁଁ ସ୍ୱର ଉତ୍ତୋଳନ କରିବି ଏବଂ ଆକ୍ସନ ମୋଡ଼କୁ ଆସିବି।